ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଲାଇଫରେ କିଛି କରନ୍ତୁ କିମ୍ବା କିଛି ନ କରନ୍ତୁ, ଆପଣ ଆପଣଙ୍କ ଲାଇଫରେ କିଛି ବଦଳାଇବାକୁ ଚେଷ୍ଟା କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଗୋଟିଏ ଜିନିଷ ଆପଣଙ୍କ ଲାଇଫରେ ବଦଳିଥିବ, ଆଉ ସେଇଟା ହେଉଛି ସମୟ। ସମୟ ଯାହାକୁ କାହାଠାରୁ ଉଧାର ନେଇ ହେବ ନାହିଁ, ଯାହାକୁ ବଢ଼ା ଯାଇପାରିବ ନାହିଁ, ଯାହାକୁ କମା ଯାଇପାରିବ ନାହିଁ, ଆଉ ଯାହାକୁ ରୋକା ଯାଇପାରିବ ନାହିଁ। ସମୟକୁ ନିଜ ଅକ୍ତିଆରକୁ ଆଣିବାକୁ ହେଲେ ଆପଣଙ୍କୁ ସମୟ ସହିତ ଚାଲିବା ଶିଖିବାକୁ ପଡ଼ିବ। ପ୍ରତିବର୍ଷ ଆମେ ଆମର ଜନ୍ମଦିନ ପାଳନ କରିଥାଉ, ଖୁସିରେ କେକ୍ କାଟିଥାଉ ଆଉ ଆମ ସାଙ୍ଗମାନଙ୍କୁ ଖୁଆଇଥାଉ। କାହାର ସେଲିବ୍ରେଟ୍ କରନ୍ତି ଆପଣ? ଆପଣଙ୍କ ବୟସ ବଢ଼ିବାର ନା ଶେଷ ଆଡ଼ୁ ଆପଣଙ୍କ ବୟସ କମିବାର? କେହି ବି ଜାଣିନାହାନ୍ତି କାହା ପାଖରେ କେତେ ସମୟ ଅଛି, କିନ୍ତୁ ଏକଥା ନିଶ୍ଚୟ ଜାଣିଛନ୍ତି, ଯେତିକି ବି ସମୟ ଆସିବ ସେତିକି ସମୟରେ ନିଜର ସ୍ୱପ୍ନକୁ ପୂରଣ କରିବାକୁ ପଡ଼ିବ। ଆଗକୁ ଆପଣଙ୍କ ଜୀବନରେ କ'ଣ ଘଟିବ କେହି ବି ଜାଣିନାହାନ୍ତି। ସେଥିପାଇଁ ପ୍ରତ୍ୟେକ ସମୟକୁ ଏପରି ବ୍ୟବହାର କର ଯେପରି ସେଇଟା ଆମର ଶେଷ ସମୟ। ଏହି ସମୟରେ ଆପଣ ସେଇ ସବୁ ହାସଲ କରିଯାଆନ୍ତୁ ଯାହା ଆପଣଙ୍କୁ ଖୁସି ଦେଇପାରିବ। ମଣିଷର ଜୀବନ ଏକ ସ୍ୱପ୍ନ ଅଟେ। ଛୋଟବେଳରୁ ଆରମ୍ଭ କରି ଯବାନ ହେବା ଯାଏଁ, ଆଉ ଯବାନ ବେଳରୁ ଆରମ୍ଭ କରି ବୃଦ୍ଧ ହେବା ଯାଏଁ ମଣିଷ ସବୁବେଳେ ସ୍ୱପ୍ନ ଦେଖିଥାଏ। କିନ୍ତୁ ଏହି ସ୍ୱପ୍ନକୁ ଯଦି ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ସମୟ ସହିତ ଦୌଡ଼ିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ଆପଣଙ୍କ ବୟସ ଦିନକୁ ଦିନ ଯେତେ ବଢ଼ୁଛି, ଆପଣଙ୍କ ଶେଷ ଦିନ ଦିନକୁ ଦିନ ସେତେ କମୁଛି। ଆଉ ଏହି କମି କମି ଯାଉଥିବା ଜୀବନରେ ଯଦି ଆପଣ ଆପଣଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ସମୟ ସହିତ ଦୌଡ଼ିବାକୁ ପଡ଼ିବ। ଆମକୁ ସବୁବେଳେ ଲାଗିଥାଏ ଯେ ଆମ ପାଖରେ ବହୁତ ସମୟ ଅଛି, କିନ୍ତୁ ଏହା ଆମ ମନର ସବୁଠାରୁ ବଡ଼ ଭୁଲ। ଯେତେବେଳେ ଆମେ ସମୟକୁ ବର୍ବାଦ କରି କୌଣସି କାମରେ ଅସଫଳ ହେଇଥାଉ ଏବଂ ଆଉ ଥରେ ଚେଷ୍ଟା ନ କରି ହାତ ଉପରେ ହାତ ପକାଇ ବସିଯାଉ, ସେତେବେଳେ ଆମେ ଭୁଲି ଯାଉ ଯେ ସମୟ ଆମ ହାତ ମୁଠାରୁ ଖସି ଖସି ଯାଉଛି। ଦିନ, ସପ୍ତାହ, ମାସ, ବର୍ଷ ବିତି ବିତି ଯାଉଛି, ଆଉ ଆମେ ଯେଉଁଠି ଥିଲେ ବା ସେଇଠାରେ ହିଁ ରହିଯାଇଛୁ। ଆଉ ପୁଣି ଗୋଟେ ଦିନ ଯେତେବେଳେ ସମୟ ଆମ ହାତରୁ ସରିଯାଏ, ସେତେବେଳେ ଆମେ ଆମ କାମ ପାଇଁ ପସ୍ତେଇବାକୁ ଲାଗିଥାଉ। ଯଦି ଆପଣ ଜୀବନର ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ସ୍ୱପ୍ନର ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଥରୁଟିଏ ଏଭଳି ଲୋକ ସହିତ କଥା ହୋଇ ଦେଖନ୍ତୁ ଯାହା ପାଖରେ ସମୟ କମ୍ ଅଛି ବୋଲି ସେ କହୁଛି। ସେହି ଲୋକଟି ଆପଣଙ୍କୁ କହିଦେବ ଯେ ଜୀବନର ଏହି ସମୟରେ ସେ ନିଜର ସ୍ୱପ୍ନକୁ ନେଇ କିପରି ବଞ୍ଚୁଛି, ସେ ତା ଜୀବନରେ କ'ଣ କରିପାରିଥାନ୍ତା, ଆଉ ସେ ତା ଜୀବନରେ କ'ଣ କରିଛି, ଏହି ସବୁକିଛି ସେହି ଲୋକଟି ଆପଣଙ୍କୁ କହିଦେବ। ତେବେ ଥରୁଟିଏ ଯାଆନ୍ତୁ ସେହି ଲୋକ ପାଖକୁ ଯିଏ ତା ପାଖରେ ସମୟ କମ୍ ଅଛି ବୋଲି କହୁଛି। ମୋତେ ଲାଗୁଛି ଆପଣ ବି ସେହି ଲାଇନରେ କେବେ ବି ସାମିଲ ହେବାକୁ ଚାହିଁବେ ନାହିଁ। ତେଣୁ ଏବେ ବି ସମୟ ଅଛି, ବଦଳି ଯାଅ, ବଦଳି ଯାଅ, ଆଉ ସମୟକୁ ବର୍ବାଦ କରିବା ବନ୍ଦ କରିଦିଅ। ଆଶା କରୁଛି ଏହି ମୋଟିଭେସନାଲ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ଆମକୁ କମେଣ୍ଟ ବକ୍ସରେ ବତାନ୍ତୁ କିପରି ଲାଗିଲା, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆହୁରି ଅଧିକ ଭିଡ଼ିଓ ବନେଇବା ପାଇଁ। ଆଉ ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସଙ୍ଗେ ସଙ୍ଗେ ତା'ର ନୋଟିଫିକେସନ୍ ମିଳିପାରିବ ଆଉ ଆପଣ ସବୁଠାରୁ ଆଗୁଆ ଦେଖିପାରିବେ।